କୋକଳ ପଞ୍ଚାୟତର କୋକଳବା ନାରୀ ନିର୍ଯାତନା ଦିନକୁ ଦିନ କେମିତି ବଢି ଚାଲିଛି, ବର୍ତ୍ତମାନ ଘଟଣା ଘଟିଛି ଏଇ କୋକଳବାରେ, ଆସନ୍ତୁ ବୁଝି ନେବା କଣ ହେଉଛି ତାଙ୍କ ପରିସ୍ଥିତି। ସ୍ୱାମୀନାଥପୁରମ ପ୍ରଧାନ ବୈଦିକ ରୀତିନୀତିରେ 24/4/2017 ଆମର ବାହାଘର ହୋଇଥିଲା। ବାହାଘର ବର୍ଷେ ମୋର ସ୍ୱାମୀ ସହିତ ଭଲରେ କଟିଥିଲା। ବାପୁଅ ଜନ୍ମ ପରଠାରୁ ମୋ ଶାଶୁ ଦେଢ଼ଶାଶୁ ସ୍ୱାମୀ ତିନି ଜଣ ମିଶି ଯୌତୁକ ପାଇଁ ମୋତେ ଆଜକୁ 4 ବର୍ଷ ହେଲା ନିର୍ଯାତନା ଦେଇ ଆସୁଥିଲେ। ମୁଁ ନିର୍ଯାତନା ସହି ନପାରି ସଖୀ ସେଣ୍ଟରରେ ମହିଳା କମିଶନରେ ସମସ୍ତଙ୍କ ପାଖରେ ଦ୍ୱାରସ୍ଥ ହୋଇଥିଲି। ମାନେ ସଖୀ ସେଣ୍ଟରରେ ବି ଆମର କାଉନସିଲିଂ ହେଇଥିଲା, ମୋ ସ୍ୱାମୀ ଭଲରେ ନେଇ ଆଣିକି ରଖିବେ ବୋଲି କରିଥିଲେ, କିନ୍ତୁ ସଖୀ ସେଣ୍ଟରକୁ ଗଲୁ ମାନେ ସମସ୍ତଙ୍କୁ ଜଣେଇଲୁ ବୋଲି ମୋ ସ୍ୱାମୀ ଶାଶୁ ଦେଢ଼ ଶାଶୁ ମାନେ ଅଧିକରୁ ଅଧିକ ନିର୍ଯାତନା ଦେଲେ। ମାନେ ତାତି କୁରାଡ଼ ନେଇକି ଆସି ଆଣିବାକୁ ରାତି ଅଧରେ ବାରିପଟକୁ ଘରୁ କାଢ଼ିଦେବେ, ଦିଆଡ଼ୁ କବାଡ଼ ପକେଇକିରି ବାଡ଼େଇବେ, ତାପରେ ଦିଆଡ଼ୁ କବାଡ଼ ପକେଇ ବାଡ଼େଇବେ। ସବୁ ସହିକି ବି ମଦମ ଥିଲି, ଦେହ ଖରାପ ହେଲେ ବି ଦେଖେଇଲେନି, ମୋ ବାପା ନେଇକିରି ଦେଖେଇଲେ, ଭଲ କଲେ, ଭଲ କଲା ପରେ ଛାଡ଼ିଲେ ଆଣିକିରି। ସବୁ ସହିକିରି ରହିଲା ପରେ ବି ମୋ ସ୍ୱାମୀ ମାନେ ଯେତେବେଳେ ବାଡ଼ାପିଡ଼ା କରିବେ, ମୁଁ ଯଦି ଥାନାକୁ ଯିବି ଥାନାକୁ ଯିବୁ ବୋଇଲେ ମାନେ ଥାନାରେ ହାଣିଦେବି, ତୁ ଯଦି ଦାଣ୍ଡରେ ମାନେ କାହାକୁ କହୁବୁ ମାନେ ମୁଁ ତତେ ହାଣିଦେବି, ମାନେ ସାଇ ପଡ଼ିଶା କିଏ ନାହିଁ କାହାକୁ କହିବାକୁ ଗୁହାରି। ମୁଁ ମାନେ ସହିଲି, ମୁଁ 4 ବର୍ଷ ହେଲା ବହୁତ ସହିଲି, ମୁଁ ସହିବାର ଶକ୍ତି ମୋର ସରିଗଲା। ସରିଗଲା ପରେ ମୁଁ ମୋ ଶାଶୁ ଦେଢ଼ ଶାଶୁ ସ୍ୱାମୀ ମାନେ ମୋ ଶାଶୁ କହୁଛନ୍ତି ଯେ ଆକୁ ବାଡ଼ାପିଟା ଭଲମନ୍ଦ କଲେ ହେଲେ ଇଏ ଯିବନି, ଆକୁ ମାରିଦେଲେ ପିଲା ରହିବ ସମ୍ପତ୍ତି ରହିବ, ଆମେ ଭଲରେ ତୋ ପାଇଁ ଆଣିଦେବୁ କଲେ। ମୁଁ ଯେତେବେଳେ ମୋ କାନରେ ପଡ଼ିଲା, ମୋ ପୁଅକୁ ନେଇକିରି ମୋ ବାପ ଘରକୁ ମୋର ସୁରକ୍ଷା ପାଇଁ ମୁଁ ବାପ ଘରକୁ ଗଲି, ମାଲ୍ଟିନାସ୍ କେସ୍ ଦେଲି। ମୁଁ ପୋଟେସନ୍ ମ୍ୟାଡ଼ାମ୍ଙ୍କୁ ଯାଇକିରି ମୋର ଗୁହାରି ମୁଁ ଜଣେଇଲି, ଜଣେଇକିରି ମୁଁ କେସ୍ ଦେଇଥିଲି। କେସ୍ ଆସିକି ଅଦାଲତରେ MC ଅର୍ଡ଼ର୍ରେ ପେଣ୍ଡିଂ ଅଛି। ମୋ ସ୍ୱାମୀର ପେଣ୍ଡିଂ ଥିବା ସତ୍ତ୍ୱେ ମୋ ସ୍ୱାମୀର ଅନ୍ୟତ୍ର ବାହାଘର କରିବାର ମୁଁ ଯୋଜନା କଲେ, ଯେତେବେଳେ ମୁଁ ଜାଣିପାରିଲି, ମୁଁ ଆସିକି ତାରସିଂ ଥାନାରେ ଅନ୍ୟତ୍ର ବାହାଘର ରୋକିବା ପାଇଁ ମୁଁ କେସ୍ ମଧ୍ୟ ଦେଲି। କେସ୍ ଦେଲା ସତ୍ତ୍ୱେ ବି ଅନ୍ୟତ୍ର ବାହାଘର କରିବାର ଶୁଣିପାରି ମୁଁ ପୁଣି ଥରେ ତାରସିଂ ଥାନାରେ ଦ୍ୱାରସ୍ଥ ହୋଇଥିଲି। ଆଉ ମୁଁ ଜଣେଇଥିଲି ମୁଁ ମୋତେ ସୁରକ୍ଷା ଦିଆଯାଉ, ମୁଁ ସେଇ ଘରେ ମୋ ସ୍ୱାମୀଙ୍କୁ ମାନେ ସେଇ ଘରୁ ଯାଇ ମୋ ପୁଅକୁ ନେଇ ମୁଁ ଶାଶୁ ଘରେ ରହିବାକୁ ଚାହୁଁଛି, କିନ୍ତୁ ମୋତେ ସୁରକ୍ଷା ପାଇଁ ମୋତେ ISR ମନା କରିଦେଇଥିଲେ ତାରସିଂ ଥାନା ଅଧିକାରୀ ଯେ ତୋର କେସ୍ ଅଛି, ତୁ ସୁରକ୍ଷା ଆମେ ଏବେ ଦେଇପାରିବୁନି, ତ ଜାଣ। ମୁଁ ତାପରେ ମୁଁ ଯାଇଥିଲି DSP ସାର୍ଙ୍କୁ କହିଥିଲି ଯେ ମୋତେ ସୁରକ୍ଷା ଦିଆଯାଉ, ମୋ ସ୍ୱାମୀର ଦ୍ୱିତୀୟ ବାହାଘର କରିଦେଉଛନ୍ତି, ଦ୍ୱିତୀୟ ବାହାଘରକୁ ରୋକାଯାଉ, ମୁଁ ବିରୋଧ କରୁଛି ମୋ ସ୍ୱାମୀର ଦ୍ୱିତୀୟ ବାହାଘରକୁ, ମୋର ଯେହେତୁ ପୁଅ ଅଛି ଆଉ ମୁଁ ସେଇ ଘରେ ମୋ ପୁଅକୁ ନେଇକି ରହିବାକୁ ଚାହୁଁଛି, ମୋତେ ସୁରକ୍ଷା ଯୋଗାଇ ଦିଆଯାଉ ବୋଲି ମୁଁ DSP ସାର୍ଙ୍କୁ ମଧ୍ୟ ଜଣେଇକିରି ଆସିଲି। ଆସିଲା ପରେ ମୋତେ ଯେମିତି ଦେଖିଲେ ମୋ ଶାଶୁ କବାଡ଼ ଦେଇଦେଲେ, ଶାଶୁ ଦେଢ଼ ଶାଶୁ ସ୍ୱାମୀ ସମସ୍ତେ ଥିଲେ। ମୁଁ ଯେମିତି ଆସିଲି, ଆସିଲା ପରେ କବାଡ଼ ଦେଇ ତାଲା ପକେଇଦେଲେ, ମୁଁ ଯିବାକୁ ମାନେ ଭିତରକୁ ପ୍ରୟାସ କଲାକୁ ମୋ ଶାଶୁ ମୋତେ ପେଲିଦେଲେ, ମୁଁ ତଳେ ପଡ଼ିଗଲି ପଡ଼ିଗଲି। ଏବେ 4 ଦିନ ହେଲା ଲାଇଟ୍ ବି କାଟି ଦେଇଛନ୍ତି, ମାନେ ଏଠି ଆସିକି ରହିଯିବ କି କ'ଣ ଭାବିକିରି, ଲାଇଟ୍ ବି ନାହିଁ। ରାତି ଅଧରେ ମୋର ଜଡ଼ାଉଲା ଭାଇକୁ ନେଇକି ମୁଁ 4 ଦିନ ଏଠି ରହିଲି, ମାନେ 4 ଦିନ ହେଲା ଖାଇବା ପିଇବା ବି ନାହିଁ କି ରାତିରେ ନିଦ ନାହିଁ, ଏପଟେ ପଡ଼ିଆ ମାନେ ସାପ ଶୁଭା ଭଲମନ୍ଦ ସବୁ ମାନେ ଆହୁରି ମାନେ ମୋର ଜୀବନ ପ୍ରତି ବିପଦ ଅଛି, ସମସ୍ତେ ମାନେ ଗୁଣ୍ଡା ଦାଦାଗିରି କରୁଛନ୍ତି। ମୋ ଭାଇ ବି ଜଡ଼ାଉଲା ଭାଇ ବି ସେ ସବୁ ଦେଖି ମୋ ଭାଇ ବି ଭୟଭୀତ ହେଇ ମୋ ଗାଁକୁ ପଳେଇବା ବୋଲି ମୋତେ କହିଲା, କିନ୍ତୁ ମୁଁ ଗଲିନି ନ୍ୟାୟ ପାଇଁ ବସି ମୋ ପୁଅର, ମୁଁ ନଯାଇ ମୁଁ ନ୍ୟାୟ ପାଇଁ ଲଢ଼େଇ କରୁଛି, ମୋ ଜୀବନ ଗଲେ ବି ମୁଁ ନ୍ୟାୟ ପାଇଁ ଲଢ଼ିବି ଆଉ ମୁଁ ନ୍ୟାୟ ନିଶ୍ଚୟ ପାଇବି ଆଉ ମୁଁ ନ୍ୟାୟ ପାଇବି ବୋଲି ମୁଁ ଆଶା ରଖିଛି। ମୁଁ ବିଶ୍ୱାସ ରଖିଛି ପ୍ରଶାସନ ମୋତେ ନ୍ୟାୟ ଦେବେ ବୋଲି, ଆଉ ମୁଁ ମୋ ଭାଇ ବି ମାନେ ଭୟଭୀତ ହେଇ ପଳେଇଲେ, ମୁଁ ନ୍ୟାୟ ପାଇଁ ବସିଛି, ମୁଁ ନ୍ୟାୟ ମିଳିଲା ଯାଇଁ ଏଇଠି ମୁଁ ମରିବି ପଛା ମରମ, ମୁଁ ଏଇଠି ନ୍ୟାୟ ପାଇଁ ବସିଛି, ମୁଁ ନ୍ୟାୟ ନିଶ୍ଚିତ ପାଇବି। କରୁଣ କାହାଣୀ, ବର୍ତ୍ତମାନ ଦେଖାଯାଉ ପ୍ରଶାସନ ଯାହାର କି ପ୍ରତିକାର କରୁଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୋକଳବାରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, JTV News।